ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ଆମର ସେଥିପାଇଁ ଡାଲମାର ପ୍ରସ୍ତୁତି ଚାଲିଛି। ଡାଲମାରେ ପୁଳାଏ ଖଣ୍ଡେ ପରିବା ପକେଇ, ବିଲାତି ନାଲିଆ ନାଲିଆ ପକେଇ, ଡାଲି ପୁଳାଏ ପକେଇକି, ହଳଦୀ ପକେଇଦେଲେ, ଲୁଣ ବି ପକେଇଲେ, ମୁହଁ ଦେଇଦେଲେ, ପ୍ରେସରର ମୁହଁ ଦେଇଦେଲେ। ତାପରେ ଖୋଲିଲା ବେଳକୁ ଡାଲମା ରେଡ଼ି। ଆମର ହୁଇସିଲ୍ କିନ୍ତୁ ଆସିଲା। ତାପରେ ଆମର କଢ଼େଇ ବସି ତେଲ ପଇଲା। ତାପରେ ତେଜପତ୍ର, ଲଙ୍କା, ଫୁଟଣ ପକେଇକି ବଘାରି ଦେଲେ। ଆମ ଡାଲେମାକୁ ଏ ଡାଲେମା ଡାଲେମା। ତାପରେ ଆମ ଡାଲେମା ପୁରା ରେଡି। ତାପରେ କ'ଣ ଗୋଟେ ଡାଲେମା ମସଲା ପକେଇଲେଣି। ତାପରେ ଧନିଆ ପତ୍ର ପକେଇଲେ। ଅବିକା ବଢ଼ିଆ ଲାଗିଲା ନା? ଆମର ହେଇଥିଲା ଭାତ, ଡାଲମା, ଶାଗ, ବିଲାତି ଖଟା, ଆଳୁ ଚଟୁଣି। ତାକୁ ସବୁ ବଢ଼ା ହେଲା, ନାଗି ଦିଆ ହେବା ପାଇଁ ରେଡି କରାଗଲା। ମୁଁ ଜାଣିନି, ହେଲେ ଜି କଣ ପାଇଁ ତିନିଟା ଜାଗାରେ ବାଢ଼ିକି ଭୋଗ କରିବାକୁ ନେଇଗଲେ। ଏଠି ମୁର୍ଜ ପକେଇଲେ। ମୁଁ ଆନାକଣ୍ଡା ଭଳିଆ କାଠ ଲଟକିଥିଲି। ମୁଁ ଯେମିତି ଦେଖିଲି ଦିଦି ଭିଡ଼ିଓ କରିଛି, ମୁଁ ସେମିତି ଉଠିକି ବସିଗଲି। ଫରମାଇଶ ପାଇଁ ଟିକେ ହାଇ ବାଇ କରିଦେଲି। ତା ଭିତରେ ରେଡି ହେଇଯାଇଥିଲା ଆମ ମୁର୍ଜ। ତା ଦେହରେ ଟିକେ ଚାଉଳ ଥୋଇକି, ଗୁଆ ଥୋଇଦେଲେ, ସିନ୍ଦୁର ଲଗେଇଦେଲେ। ବେଲପତ୍ର ଥୋଇକି ପୁଣି ତା ଦେହରେ ସିନ୍ଦୁର ଲଗେଇଲେ। ଭୋଗ ଆଣିଥିଲେ ଯେଉଁ, ତାକୁ ସାଇଜ୍ କରି ଥୋଇଲେ। ଜି ବାସନ ମାଜିକି ଏମିତି ଇନ୍ସପାୟାର ଯେ ଚନ୍ଦନ ପେଡ଼ି ପୁରା ମାଜି ପକେଇଲେ। ଚନ୍ଦନ କାଠକୁ ବି ଅଧା ଘଷିଲେ। ବେଲପତ୍ରରେ ସିନ୍ଦୁର ଯେଉଁ ଲଗେଇଥିଲେ, ତା ଦେହରେ ଚନ୍ଦନ ଲଗେଇଲେ, ଦୀପ ବି ଲଗେଇଲେ। ମୁଁ ମାଙ୍କଡ଼ ଭଳିଆ ବଇଥିଲି। ତାପରେ ମୋ ଦିଦି ମୋର ଭିଡ଼ିଓ କରିଦେଇଥିଲା କି ଧୂପ ସାରା ପୁରା ରେଡ଼ି କରିଦେଇଥିଲେ। ତା ଦେହରେ ଧୂପ ଦିଆହବ ବୋଲି ବି ଲଗେଇ ଦେଇଥିଲେ। ଝୁଣା ଟିକେ ପକେଇ ଦେଇଥିଲେ। ତାପରେ ପାଣି ବୁଲେଇଲେ। ତାପରେ ଭୋଗ କରିଦେଲେ। ତାପରେ ଭୋଗକୁ ନେଇ ପତ୍ର ଦେଇଦେଲେ। ତାପରେ ନାଗି ଦିଆ ହେଇଗଲା ଆମ ଘରେ। ତାପରେ ଦେହରା ପିଣ୍ଡାରେ ଆମର ନାଗି ଦିଆଗଲା ପୂର୍ବପୁରୁଷଙ୍କୁ। ଆଉ ଜି ଯେଉଁ ଛୋଟ ଥାଳିଆ ରଖିଥିଲେ, ସେଇଥିରେ ଦେଲେ। ଦୀପ ଧୂପ ବି ବୁଲେଇ ଦେଲେ। ସମସ୍ତେ ଆମେ ମୁଣ୍ଡିଆ ମାଇଲୁ। ଦିଦି ବି ଆସି ମୁଣ୍ଡିଆ ମାଇଲା। ମୁଁ ଏମିତି ପଡ଼ିଥିଲି। ଦିଆହେଲେ ଏବେ ଦେହରେ ପିଣ୍ଡାରେ ଭୋଗ। ସେତେବେଳେ ଆମର ଘରେ ଭୋଗ ଦିଆହେଇଥିଲା, ମୁଁ ଯେତେବେଳେ ଦେହରେ ପିଣ୍ଡା କହିଲି। ତାପରେ ଯିଏ ଆମର ଭାରି ଗଲେ ଛାତ ଉପରକୁ। ଦିଦି କିନ୍ତୁ ଯିବାକୁ କଷ୍ଟ, ସେଇଟା ବି ଭିଡ଼ିଓ ହେଇଥାନ୍ତା, ହେଲେ ମୁଁ କିନ୍ତୁ ଯାଇଥିଲି ତାଙ୍କ ପଛରେ। ଏତିକିରେ ଆମ ଭିଡ଼ିଓ ସରିଛି। Bye bye.